ना बहादुर से भाई मेंढा। इंग्लिश में बोले तो काउ एंड शीप, और हिंदी में बोले तो ଛାଡ଼ି ଦେଇକି ତୁ ସେଇପଟେ ସେଇପଟେ ପଳେଇବ ଗରିବ ହେଲା। ଜିନିଷ ଜଣେ ଜଣେ ଜଣେ।
ଆମେ ଆସିଗଲା ହଁ ସିଏ ଆସିଲେ ତ ହଁ ବାପୁ ଆସିଲେ ତ କଣ ହେଲା କଣଟା କଣ ଧରିଛୁ ଭାଇ ମୋର ଏ ସୁଟିଂ ହୁଏ ଦାଦାରେ କଣ କିଣେ କଣ ଆମେ ସୁଟିଂ କରୁଛୁ ନା ହଁ ନଦୀରେ ଗାଧେଇକି ଆଇଲି।